କଲେଜରେ ପଢ଼ୁଥିବା ଓ ପଢ଼ି ସାରିଥିବା ପିଲାଙ୍କୁ ଯଦି କ୍ୟାଣ୍ଟିନ୍ ଖାଇବା କଥା ପଚରାଯାଏ ତେବେ ନିଶ୍ଚୟ ସେମାନଙ୍କ ମୁହଁର ଭୂଗୋଳ ବଦଳିଯିବ। ଆଉ ଏହାର କାରଣ ଆମ ସମସ୍ତଙ୍କୁ ପ୍ରାୟ ଅଳ୍ପ ବହୁତେ ଜଣା। ହଷ୍ଟେଲର ବନ୍ଦୀ ଜୀବନଠୁ ନିତିଦିନିଆ ଖାଇବାକୁ ନେଇ ପ୍ରାୟ ସମସ୍ତେ ଚର୍ଚ୍ଚା କରନ୍ତି। ରୁଟିନ୍ରେ ଥାଏ କିଛି ଅଲଗା ଖାଇବା, ଆଉ ପ୍ରସ୍ତୁତ ହୁଏ କିଛି ଭିନ୍ନ। ଆଉ ଛାତ୍ରଛାତ୍ରୀମାନେ ଏହାକୁ ଖାଇବାକୁ ଏକ ପ୍ରକାର ବାଧ୍ୟ ମଧ୍ୟ। କାହା ପାଇଁ ପେଜୁଆ ଭାତ ତ କାହା ପାଇଁ ପାଣିଆ ଡାଲି ଆଉ ପୋଡ଼ା ରୁଟି, ଆଉ କାହା ପାଇଁ ଫିକା ସନ୍ତୁଳା ଖାଇବା ବେଶ କଷ୍ଟସାଧ୍ୟ ହୋଇଥାଏ। ହେଲେ ସବୁପରେ ସେହିସବୁ ଖାଇବା ଖାଇ ଜୀବନ ବଞ୍ଚିବାକୁ ପଡ଼େ ହଷ୍ଟେଲରେ ରହୁଥିବା ପିଲାମାନଙ୍କୁ। କେବେ କେବେ ଖାଇବାରେ କେଶ ଗୋଡ଼ି ବାହାରିବା ସାଧାରଣ କଥା ହୋଇଥିବା ବେଳେ ଯଦି ଖାଇବାରେ ଜୀବନ୍ତ ମୂଷା ପହଁରୁଥିବା ଆପଣଙ୍କୁ ଦେଖିବାକୁ ମିଳିବ ତେବେ ଆପଣ କ'ଣ କରିବେ ଥରେ ଚିନ୍ତା କରନ୍ତୁ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତେଲେଙ୍ଗାନାର ସୁଲତାନପୁରର ଜବାହରଲାଲ ନେହେରୁ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟରେ ଥିବା କଲେଜ କ୍ୟାଣ୍ଟିନ୍ରେ। କଲେଜ କ୍ୟାଣ୍ଟିନ୍ର ଖାଇବାରୁ ବାହାରିଲା ଜିଅନ୍ତା ମୂଷା, ଯିଏ ଖାଇବାରେ ବେଶ ଭଲ ଭାବରେ ପହଁରୁଥିଲା। ହଁ ଦର୍ଶକ ବନ୍ଧୁ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଏହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ କ୍ୟାଣ୍ଟିନ୍ର ଏପରି ଅବ୍ୟବସ୍ଥାକୁ ମଧ୍ୟ ବିରୋଧ କରିଛନ୍ତି। ତେଲେଙ୍ଗାନାର ସୁଲତାନପୁରରେ ଜବାହରଲାଲ ନେହେରୁ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟରେ ଗତ ମଙ୍ଗଳବାର ଦିନ କ୍ୟାଣ୍ଟିନ୍ରେ ରଖାଯାଇଥିବା ବାଦାମ ଚଟଣିରେ ମୂଷା ପହଁରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ହଷ୍ଟେଲର ହାଇଜିନିକ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀମାନେ। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓକୁ ଦେଖି ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ କହିଛନ୍ତି କଲେଜରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସହ ଖେଳ ଖେଳୁଛି ବିଶ୍ୱବିଦ୍ୟାଳୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।